ଯୀଶୁ ନିଜର 3 ଜଣ ଶିଷ୍ୟଙ୍କୁ ସଙ୍ଗରେ ଘେନି ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଗଲେ। ପୁଣି ପ୍ରାର୍ଥନା କରୁଥିବା ସମୟରେ ସେ ସେମାନଙ୍କ ଚକ୍ଷୁ ସମ୍ମୁଖରେ ରୂପାନ୍ତରିତ ହେଲେ। ତାହାଙ୍କ ମୁଖ ସୂର୍ଯ୍ୟ ଭଳି ଉଜ୍ଜ୍ୱଳ ଓ ତାହାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ହେଲା। ଅକସ୍ମାତ୍ ସେଠାରେ ମୋଶା ଓ ଏଲିୟ ଉପସ୍ଥିତ ହୋଇ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା। ପୁଣି ସେ ମେଘରୁ ସେମାନେ ପିତା ଈଶ୍ୱରଙ୍କର ଏହି ବାଣୀ ଶୁଣିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର। ବନ୍ଧୁଗଣ, ଭାବି ଦେଖନ୍ତୁ ସେଦିନ ଶିଷ୍ୟମାନେ କିପରି ଅନୁଭବ କରିଥିବେ। ସେମାନେ ଭୟ, ଆନନ୍ଦ ଓ ବିସ୍ମୟରେ ପୂର୍ଣ୍ଣ ହୋଇଯାଇଥିବେ। କିନ୍ତୁ ଆପଣମାନେ ଜାଣନ୍ତି କି ସେଦିନ ତାଙ୍କ ପ୍ରତି ସର୍ବୋତ୍ତମ ବିଷୟ କ'ଣ ଘଟିଥିଲା? ହଁ, ରୂପାନ୍ତରୀକରଣ ଯୀଶୁଙ୍କ ଠାରେ ତାଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିଥିଲା। ସେହି ବିଶ୍ୱାସ ଯାହା ସେମାନେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଜଗତରେ ପ୍ରକାଶ କରିଥିଲେ। ତାହାଙ୍କ ବିଶ୍ୱାସ ଏପରି ଜଣେ ପ୍ରଭୁଙ୍କ ଠାରେ ଯାହାଙ୍କୁ ସେମାନେ ଦେଖିଥିଲେ ଓ ଅନୁଭବ କରିଥିଲେ। ସେମାନେ ତାହାଙ୍କ ମହିମା ଦେଖିଥିଲେ ଓ ନିଶ୍ଚିତ ରୂପେ ଜାଣିଥିଲେ ଯେ ସେହି ବ୍ୟକ୍ତି ଯେ କି ସେମାନଙ୍କ ସହ ଚାଲୁଛନ୍ତି ଓ ସେମାନଙ୍କ ପ୍ରିୟତମ ବନ୍ଧୁ ଅଟନ୍ତି, ସେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର। ପୁଣି ଯେଉଁ ସର୍ବୋତ୍ତମ ବିଷୟ ସେମାନେ ତାଙ୍କଠାରୁ ଶିଖିଥିଲେ ତାହା ହେଉଛି ପ୍ରାର୍ଥନା। ଆମେ ଜାଣୁ ଯେ ଯୀଶୁ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ। ପୁଣି ଯେଉଁ ସ୍ଥାନକୁ ସେ ଯାଉଥିଲେ ସେଠାରେ ଏକ ବୃହତ୍ ଜନସମାଜ ତାଙ୍କର ଅନୁଗମନ କରୁଥିଲେ। କିନ୍ତୁ ଦିନ ଯେତେ ବ୍ୟସ୍ତ ଥିଲେ ସୁଦ୍ଧା ଓ ଯୀଶୁ ଥକି ଯାଇଥିଲେ ସୁଦ୍ଧା ସେ ପ୍ରତିଦିନ ପ୍ରାର୍ଥନା କରିବା ପାଇଁ ଏକ ଉଚ୍ଚ ପର୍ବତକୁ କିମ୍ବା ଜନଗହଳିରୁ ଦୂର ଏକ ନିର୍ଜନ ସ୍ଥାନକୁ ଯାଉଥିଲେ। କାହିଁକି? କାରଣ ପ୍ରାର୍ଥନା ଯୀଶୁଙ୍କ ପାଇଁ ଦିନର ସର୍ବୋତ୍କୃଷ୍ଟ ସମୟ ଥିଲା, ଯେଉଁ ସମୟରେ କି ସେ ନିଜ ପିତାଙ୍କ ସହ କଥାବାର୍ତ୍ତା ହୋଇପାରୁଥିଲେ। ବନ୍ଧୁଗଣ, ଆପଣ ଯୀଶୁଙ୍କ ଠାରେ ନିଜ ବିଶ୍ୱାସକୁ ଦୃଢ଼ କରିବାକୁ ଚାହୁଁଛନ୍ତି କି? ଆପଣ ତାଙ୍କୁ ଅଧିକ ପ୍ରେମ କରିବାକୁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଆମେ ପ୍ରାର୍ଥନାରେ ତାଙ୍କ ସହ ଅଧିକ ସମୟ କ୍ଷେପଣ କରିବା। ଆସନ୍ତୁ ଯୀଶୁଙ୍କ ସହ ବସିବା ପାଇଁ ଏକ ଉଚିତ ଓ ଶାନ୍ତିପୂର୍ଣ୍ଣ ସମୟକୁ ନିରୂପଣ କରିବା, ଯେପରିକି ଅତି ପ୍ରଭାତର ସମୟ କିମ୍ବା ରାତିରେ ଶୋଇବା ପୂର୍ବର ସମୟ। ଆସନ୍ତୁ ତାଙ୍କ ସହ କଥା ହେବା, ଆମର ଖୁସି ଓ ଦୁଃଖକୁ ତାଙ୍କ ସହ ବାଣ୍ଟିବା, ତାଙ୍କୁ ଆମର ଦିନର କାର୍ଯ୍ୟଗୁଡ଼ିକରେ ସାହାଯ୍ୟ କରିବା ପାଇଁ କହିବା। ପବିତ୍ର ବାଇବେଲ ଖୋଲି ଗୋଟିଏ କିମ୍ବା ଦୁଇଟି ବାକ୍ୟ ପଢ଼ିବା। ଯୀଶୁ ଆମକୁ କ'ଣ କହିବାକୁ ଚାହାନ୍ତି ତାହା ଶୁଣିବା। ଯେତେବେଳେ ଆମେ ଏହି ପ୍ରକାର ପ୍ରାର୍ଥନା ପ୍ରତିଦିନ କରିବା, ଏହା ଯୀଶୁଙ୍କ ପ୍ରତି ଆମ ପ୍ରେମକୁ ବଢ଼ାଇବ ଓ ଆମେ ତାଙ୍କୁ ଆହୁରି ଅଧିକ ଜାଣିପାରିବା। ପୁଣି ତାପରେ ଆମେ କହିପାରିବା, ଅନ୍ୟ କେହି କହିଥିବାରୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁନାହିଁ, କିନ୍ତୁ ମୁଁ ତାହାଙ୍କ ପ୍ରେମକୁ ଅନୁଭବ କରୁଥିବାରୁ ତାହାଙ୍କୁ ବିଶ୍ୱାସ କରୁଅଛି। ପ୍ରାର୍ଥନା। ଶିଶୁ ଯୀଶୁ, ତୁମେ ଗୁହାଳ କୁଣ୍ଡରେ ଶୋଇଥିବା ସମୟରେ ମୋତେ ତୁମ ପାଖରେ ରହି ତୁମ ପ୍ରେମର ଉଷ୍ମତାକୁ ଅନୁଭବ କରିବାକୁ ଦିଅ। ବାକ୍ୟ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଯାକୁବ 4:8। କାର୍ଯ୍ୟ। ବଡ଼ଦିନର ଚାକଚକ୍ୟ ମଧ୍ୟରେ ଆସନ୍ତୁ ଏହି ଦିନର ପ୍ରକୃତ କାରଣ ଯେ ଯୀଶୁ ତାଙ୍କ ସହିତ ନିରୋଳାରେ କିଛି ସମୟ କ୍ଷେପଣ କରିବା।